ଆମେ ଆଜି ଏମିତି ଜଣେ ମହାନ ବୈଜ୍ଞାନିକଙ୍କ କଥା କହିବା, ଯାହାଙ୍କୁ ବୋଧହୁଏ ଆମେ ଭୁଲି ଯାଇଛେ। କିନ୍ତୁ ଆମର ଏହି ଆଧୁନିକ ଜୀବନ ତାଙ୍କରି କାମ ଉପରେ ହିଁ ଠିଆ ହୋଇଛି। ତାଙ୍କର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଗୋଟିଏ ପଟେ ୱାଇଫାଇ ଆଉ ଅନ୍ୟପଟେ ଆମ ଘରେ ଥିବା ସାଧାରଣ ଗଛଟିଏ, ଏ ଦୁହିଁଙ୍କ ଭିତରେ କ'ଣ ସମ୍ପର୍କ ଥାଇପାରେ? ଶୁଣିବାକୁ ଟିକେ ଅଜବ ଲାଗୁଛି, ନୁହେଁ କି? କିନ୍ତୁ ଏହାରି ଭିତରେ ହିଁ ଲୁଚି ରହିଛି ଏକ ବଡ଼ ରହସ୍ୟ। ଆଉ ଏହି ରହସ୍ୟର ଉତ୍ତର ହେଉଛନ୍ତି ଜଣେ ବ୍ୟକ୍ତି, ଜଣେ ଭାରତୀୟ ବୈଜ୍ଞାନିକ, ଯାହାଙ୍କୁ ଇତିହାସ ପ୍ରାୟ ଭୁଲି ଯାଇଥିଲା। ସେ ହେଉଛନ୍ତି ଜଗଦୀଶ ଚନ୍ଦ୍ର ବୋଷ। ତେବେ ଚାଲନ୍ତୁ, ଆଜି ତାଙ୍କର ସେହି ଅବିଶ୍ୱସନୀୟ ଯାତ୍ରା ବିଷୟରେ ଜାଣିବା। ଆଚ୍ଛା, ତେବେ ଆରମ୍ଭ କରିବା ତାଙ୍କର ପ୍ରଥମ ଯୁଗାନ୍ତକାରୀ କାମରୁ, କେମିତି ସେ ଦୁନିଆକୁ ଦେଇଥିଲେ ପ୍ରଥମ ବେତାର ସନ୍ଦେଶର ଧାରଣା। କଳ୍ପନା କରନ୍ତୁ, 1890 ଦଶକର ସମୟ। ସେତେବେଳେ କେହି ତାର ବିନା କଥାବାର୍ତ୍ତା ବିଷୟରେ ଭାବେ ବି ନଥିଲେ। ଆଉ ସେହି ସମୟରେ କଲିକତାର ଗୋଟିଏ ଛୋଟ ଲାବୋରେଟୋରୀରେ ଆଚାର୍ଯ୍ୟ ବୋଷ ଏହି ଅଦୃଶ୍ୟ ରେଡିଓ ତରଙ୍ଗକୁ ନେଇ ପରୀକ୍ଷା ନିରୀକ୍ଷା କରୁଥିଲେ। ଆଉ ଏହି ତାରିଖଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। 1895, ମାନେ ମାର୍କୋନିଙ୍କୁ ପେଟେଣ୍ଟ ମିଳିବାର ପୁରା 2 ବର୍ଷ ଆଗରୁ ବୋଷ କେବଳ କାନ୍ଥ ଆରପାରିକୁ ସିଗ୍ନାଲ ପଠାଇ ନଥିଲେ, ବରଂ ବହୁତ ଦୂରରୁ ବିନା ତାରରେ ଗନ୍ ପାଉଡରରେ ବିସ୍ଫୋରଣ ମଧ୍ୟ କରାଇ ଦେଖାଇଥିଲେ। କେତେ ବଡ଼ କଥା ଭାବନ୍ତୁ ତ! ହେଲେ ବୋଷଙ୍କ ପାଇଁ ଏସବୁ କୌଣସି ବ୍ୟବସାୟ ନଥିଲା। ସେ ରେଡିଓ ତରଙ୍ଗ ଧରିବା ପାଇଁ ଏକ ବହୁତ ଉନ୍ନତ ଡିଟେକ୍ଟର ତିଆରି କଲେ, ଯାହାକୁ କୋହେରର କୁହାଯାଏ। କିନ୍ତୁ ତାଙ୍କର ବିଚାରଧାରା ଥିଲା ବହୁତ ମହାନ। ସେ କହୁଥିଲେ, ବିଜ୍ଞାନ ହେଉଛି ସମଗ୍ର ମାନବ ଜାତିର ସମ୍ପତ୍ତି, କୌଣସି ଜଣଙ୍କର ନୁହେଁ। ଆଉ ସେଥିପାଇଁ ସେ କେବେ ବି ନିଜ ଉଦ୍ଭାବନକୁ ପେଟେଣ୍ଟ କଲେନି। ତାଙ୍କର ଏହି ତ୍ୟାଗ ହିଁ ଆଜିର ୱାଇଫାଇ ଆଉ ମୋବାଇଲ ଫୋନ୍ ଟେକ୍ନୋଲୋଜି ପାଇଁ ରାସ୍ତା ତିଆରି କରିଥିଲା। ଏବେ ଆସନ୍ତୁ, ପଦାର୍ଥ ବିଜ୍ଞାନରୁ ସିଧା ଯିବା ଜୀବବିଜ୍ଞାନର ଏକ ଆଶ୍ଚର୍ଯ୍ୟଜନକ ଦୁନିଆକୁ। କାରଣ ବୋଷଙ୍କ କାହାଣୀ ଏତିକିରେ ସରିନଥିଲା, ବରଂ ଏହାପରେ ଆସିଥିଲା ସବୁଠୁ ଚକିତ କଲା ଭଳି ଅଧ୍ୟାୟ। ଆମେ ଯେଉଁ ଗଛଲତା ଦେଖୁ, ସେମାନେ କ'ଣ ସତରେ କିଛି ଅନୁଭବ କରନ୍ତି? ଆମ ଭଳି ସେମାନେ ବି କ'ଣ ସୁଖ, ଦୁଃଖ, କଷ୍ଟ ଅନୁଭବ କରନ୍ତି? ଏହି ପ୍ରଶ୍ନଗୁଡ଼ିକ କେବଳ କବି କିମ୍ବା ଦାର୍ଶନିକଙ୍କ ପାଇଁ ନଥିଲା। ବୋଷ ଏହାର ବୈଜ୍ଞାନିକ ଉତ୍ତର ଖୋଜିବାକୁ ବାହାରିଥିଲେ। ଆଉ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଗୋଟିଏ ଯନ୍ତ୍ର ତିଆରି କଲେ, ଯାହାର ନାଁ ଥିଲା କ୍ରେସ୍କୋଗ୍ରାଫ। ଏହା କୌଣସି ସାଧାରଣ ଯନ୍ତ୍ର ନଥିଲା। ଏହା ଥିଲା ଗଛମାନଙ୍କର ସେଇ ଚୁପ୍ ଭାଷାକୁ ବୁଝିବାର ଏକ ମାଧ୍ୟମ। କେତେ ଶକ୍ତିଶାଳୀ ଥିଲା ଏଇ ଯନ୍ତ୍ର! ଏହା ଗଛର ଛୋଟିଆରୁ ଛୋଟିଆ ବୃଦ୍ଧିକୁ ବି 10,000 ଗୁଣ ବଡ଼ କରି ଦେଖାଇ ପାରୁଥିଲା। ମାନେ ଗୋଟେ ଗଛ ବଢ଼ିବାକୁ ଆମକୁ ଯାହା ଦେଖିବାକୁ ମାସ ମାସ ଲାଗିଯାଏ, ଏଇ ଯନ୍ତ୍ରରେ ତାହା କିଛି ମିନିଟ୍ରେ ଦେଖିହେଉଥିଲା। ଆଉ ଏହି ଯନ୍ତ୍ର ସାହାଯ୍ୟରେ ସେ ଦୁନିଆକୁ ପ୍ରଥମ ଥର ପାଇଁ ବୈଜ୍ଞାନିକ ପ୍ରମାଣ ଦେଲେ ଯେ ହଁ, ଗଛମାନେ ଜୀବନ୍ତ, ସେମାନେ ଅନୁଭବ କରନ୍ତି। ଆଲୋକ, ତାପମାତ୍ରା, ଏପରିକି ଆମ ସ୍ପର୍ଶକୁ ବି ସେମାନେ ଅନୁଭବ କରି ପ୍ରତିକ୍ରିୟା ଦିଅନ୍ତି, ଠିକ୍ ଯେମିତି କୌଣସି ଜୀବଜନ୍ତୁ କରନ୍ତି। ଏହି ଆବିଷ୍କାର ହିଁ ତାଙ୍କୁ ବାୟୋଫିଜିକ୍ସ ବା ଜୀବ ପଦାର୍ଥ ବିଜ୍ଞାନର ଜନକର ମାନ୍ୟତା ଦେଲା। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ରେଡିଓ ତରଙ୍ଗ ଆଉ ଗଛର ଅନୁଭବ, ଏ ଦୁଇଟା ଭିତରେ କ'ଣ ସମ୍ପର୍କ? ବୋଷଙ୍କ ପାଇଁ ଏ ଦୁଇଟା ଜିନିଷ ଆଦୌ ଅଲଗା ନଥିଲା, ବରଂ ଏହା ଥିଲା ପ୍ରକୃତିର ଗୋଟେ ବଡ଼ ସତକୁ ବୁଝିବାର ଦୁଇଟି ଅଲଗା ଅଲଗା ରାସ୍ତା। ଏହା ହିଁ ଥିଲା ତାଙ୍କର ସବୁଠୁ ବଡ଼ ସିଦ୍ଧାନ୍ତ। ସେ ନିଜ ପରୀକ୍ଷାରୁ ଦେଖାଇଲେ ଯେ ଯେମିତି ଗୋଟେ ମାଂସପେଶୀ କାମ କରି କରି ଥକିଯାଏ, ଠିକ୍ ସେମିତି ଗୋଟେ ଧାତୁ ବି ବାରମ୍ବାର ବ୍ୟବହାର ହେଲେ ଥକିଯାଏ। ଏହାର ଅର୍ଥ, ଜୀବନ୍ତ ଆଉ ନିର୍ଜୀବ ଏମାନଙ୍କ ମଧ୍ୟରେ କୌଣସି ପାଚେରୀ ନାହିଁ। ସମସ୍ତେ ଗୋଟିଏ ନିୟମରେ ବନ୍ଧା। ଆଉ ଏଇ କଥାଟି ତାଙ୍କର ସବୁ କାମର ସାରାଂଶ। ସେ କହିଥିଲେ, ସେହି ଏକା ଜୀବନ ସବୁଠି ପ୍ରବାହିତ ହୁଏ, ପଥର, ଗଛ, ପଶୁ ଏବଂ ମଣିଷ। ଏହା କେବଳ ବିଜ୍ଞାନ ନଥିଲା, ଏହା ଥିଲା ପ୍ରାଚୀନ ଭାରତୀୟ ଦର୍ଶନର ବୈଜ୍ଞାନିକ ପ୍ରମାଣ। ତେବେ ଏତେ ସବୁ ଅବିଶ୍ୱସନୀୟ କାମ ପରେ ଆଚାର୍ଯ୍ୟ ବୋଷ ଆମ ପାଇଁ କ'ଣ ଛାଡ଼ି ଯାଇଛନ୍ତି? ତାଙ୍କର ପ୍ରଭାବ ଆଜି କେତେ ଦୂର ବ୍ୟାପିଛି? ସେ କେବଳ ନିଜେ ଗବେଷଣା କରି ଅଟକି ଯାଇନଥିଲେ। ସେ ଚାହୁଁଥିଲେ ଭାରତରେ ବିଜ୍ଞାନର ଏକ ମଜବୁତ ପରମ୍ପରା ତିଆରି ହେଉ। ସେଥିପାଇଁ 1917ରେ ସେ କଲିକତାରେ ବୋଷ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କଲେ। ସେ ଏହାକୁ କହୁଥିଲେ ବିଜ୍ଞାନର ମନ୍ଦିର। ଆଉ ଆଜି ବି ସେହି ମନ୍ଦିରରେ ଜ୍ଞାନର ଦୀପ ଜଳୁଛି। ତେଣୁ ଦେଖିଲେ ତ, ଜଗଦୀଶ ଚନ୍ଦ୍ର ବୋଷ କେବଳ ଜଣେ ପଦାର୍ଥ ବିଜ୍ଞାନୀ ନଥିଲେ, ସେ ଥିଲେ ଜଣେ ଜୀବବିଜ୍ଞାନୀ, ଜଣେ ଉଦ୍ଭାବକ ଆଉ ଜଣେ ମହାନ ଦାର୍ଶନିକ ମଧ୍ୟ। ତାଙ୍କ କାମ ଆଜି ବି ଆମ ଜୀବନର ପ୍ରତିଟି କ୍ଷେତ୍ରକୁ ଛୁଇଁଛି। ଜଗଦୀଶ ଚନ୍ଦ୍ର ବୋଷଙ୍କ କାହାଣୀ ଆମକୁ ମନେ ପକାଇ ଦିଏ ଯେ ଇତିହାସର ପୃଷ୍ଠାରେ ଏମିତି କେତେ ଯେ ମହାନ ପ୍ରତିଭା ଲୁଚି ରହିଛନ୍ତି। ଏହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆଗକୁ ଆଉ କାହାର ଏମିତି ଏକ ଲୁକାୟିତ କାହାଣୀ ସାମ୍ନାକୁ ଆସିବ। ଯାହା ଆମର ଏ ଦୁନିଆକୁ ଦେଖିବାର ନଜରିଆକୁ ସମ୍ପୂର୍ଣ୍ଣ ବଦଳାଇଦେବ?